ଆପଣ ଡିସକାଉଣ୍ଟ ହେଇ ପଡିବ 149 ଟଙ୍କା। 50 ଆଜ୍ଞା। ତ 51 ଟଙ୍କା ହେଲା, 50 ଟଙ୍କା ଦେଲି, ଟଙ୍କାର ଚେଞ୍ଜ ହେଲା, ଗୋଟେ ଚକୋଲେଟ ଦେଇଦେଲି ଆଉ। ଟଙ୍କାଟା ବଦଳର ଚକୋଲେଟ ଦେଲ। ଆଜ୍ଞା। ଆଚ୍ଛା ଆଚ୍ଛା ତାହେଲେ ଟିକେ ରୁହ, ମୋ ଘରେ ତ ଢେର କଣ ଚକୋଲେଟ ଥିଲା। ହ୍ୟାଲୋ, ହଁ ବୁଢା। ଆରେ ସେ ଆମ ଘର ଚକୋଲେଟ ଗୁଡା ଥିଲା, ଟିକେ ନେଇ ଆସିବୁ ତି। ହଁ ହଁ ଗୁଡାଏ ଚକୋଲେଟ ଅଛି। ମତେ ଏଇରକ ଯେତେ ଥର ଜିନିଷ ନେଇତେ ଆସେ ଟଙ୍କା ଦେଇକି ମତେ ବହୁତ ଗୁଡେ ଟଙ୍କାକିଆ ଚକୋଲେଟ ଦେଇଥିଲା। ସେ ଘରୁ ନେଇ ଆସିବୁ ତି ଚକୋଲେଟ ଟା। ହଁ ନେଇକି ମୁଁ ଅଛି ଏଠି। ହଉ। କହୁନୁ 149 ଟଙ୍କା। ନାଇଁ ଯେତିକି ମତେ ଦେଇଥିଲା ଆଗରୁ ନେ କେତେ ଟଙ୍କା ଆସି ନେଇନେ ବାସ୍ ଜିନିଷ ମତେ ଦେ। ମତେ ଚୁନା ନଗୁଥିଲା ଆଉ ଚକୋଲେଟ ଦେଇକି ମତେ କହୁଛି କହିଲା ପଇସା ଖୁଚୁରା ନାହିଁ। ଚାଲ ମୋ ପଇସା ବାହାର। ଏଇ ନିଅ ଭାଇ ତମ ପଇସା। ମତେ ଚୁନା ନଗୁଥିଲା ଆଉ ବିଜନେସ ମତେ ଶିଖଉଛି ଆଉ। ହଁ ଚକୋଲେଟ ଦେଇକି କହୁଛି ଏଇଟା ଟଙ୍କାଟେ ଦିଟା ମୋର ଏଠି କେତେ ପଇସା ହେଲାଣି ଇଏ?